ଅଧିକ ଥିଲେ ଦିଅନ୍ତୁ ଆଉ ଦରକାର ଥିଲେ ନିଅନ୍ତୁ। ଆଜ୍ଞା ହଁ, ପୁରାତନ ଚିରାଫଟା ପୋଷାକକୁ ଏଠି ନୂତନ ରୂପ ଦିଆଯାଉଛି, ଆଉ କୌଣସି ଶୋରୁମ୍ ଠାରୁ କିଛି କମ୍ ନୁହେଁ ଏହା, ଆଉ ଏହାକୁ ସମ୍ପୂର୍ଣ୍ଣ ମାଗଣାରେ ଗରିବଙ୍କୁ ଦିଆଯାଉଛି। ଏଭଳି ଅଭିନବ ପ୍ରୟାସ ଆରମ୍ଭ ହୋଇଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିରେ। ଆପଣଙ୍କ ପୋଷାକକୁ ଦ୍ୱିତୀୟ ଜୀବନ ଦିଅନ୍ତୁ। ରେସ୍ପନ୍ସିବିଲିଟି ହବ୍ ଲେଖାଥିବା ଏହି କୋଠରୀରେ ଏକ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ମ୍ୟୁନିସିପାଲିଟି ଅଧୀନରେ ଥିବା ଏହି ଗୃହଟିରେ ସ୍ୱୟଂ ସହାୟିକା ଗୋଷ୍ଠୀର କିଛି ମହିଳା କାମ କରନ୍ତି, ଆଉ ସେମାନଙ୍କ କାମ ହେଲା ଯେଉଁ ବଧାନ୍ୟ ବ୍ୟକ୍ତିମାନେ ସେମାନଙ୍କର ଅଧିକ ଥିବା ଅଦରକାରୀ ଲୁଗାପଟା ଓ ଡ୍ରେସ୍ ଇତ୍ୟାଦି ଦିଅନ୍ତି, ସେଗୁଡ଼ିକୁ ନୂତନ ରୂପ ଅର୍ଥାତ୍ ଦ୍ୱିତୀୟ ଜୀବନ ଦେଇଥାନ୍ତି। ହୃଦୟ ସହ କହିବାକୁ ଗଲେ ବହୁତ ସାହାଯ୍ୟକାରୀ ଜିନିଷ ପଦକ୍ଷେପ ଏଇଟା ଗୋଟେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳରେ ଇଏ ଗୋଟେ ଜିନିଷଟି ହେଇଛି, ପୋଷାକ ବିତରଣ। ଆର ମୂଳ ଲକ୍ଷ୍ୟ ହେଲା ବଳକା ଥିଲେ ଦିଅନ୍ତୁ, ଦରକାର ଥିଲେ ନିଅନ୍ତୁ। ଏଇ ଯେଉଁ କାର୍ଯ୍ୟକ୍ରମଟି ଆମ ମ୍ୟୁନିସିପାଲିଟି ହାତକୁ ନେଲା, ଅତି ସୁନ୍ଦରିଆ କାର୍ଯ୍ୟକ୍ରମ, ଯାହାର ଯେଉଁଟା ଆମେ ଦେଖୁଛନ୍ତି ଥରେ ଦୁଇ ଥର ଚାରି ଥର ପିନ୍ଧିଲା ପରେ ଡ୍ରେସ୍ଟି ଆମେ ଆଉ ପିନ୍ଧୁନାହାନ୍ତି, ଟିକିଏ କଲର୍ ଫେଡ଼୍ ହେଲା ଆମେ ପିନ୍ଧୁନାହାନ୍ତି। ତ ଆମେ ପଇସା ଦେଇକି କିଣି ଆଣିଛନ୍ତି, ଠିକ୍ ଉପଯୋଗ ହୋଇପାରିଲାନି। ତାକୁ ଉପଯୋଗ କରିବା ପାଇଁ ହେଲିକରି ଆମର ମ୍ୟୁନିସିପାଲିଟି ତାର ଦାୟିତ୍ୱ ନେଇଛି, ପୋଷାକ ଦାୟିତ୍ୱ। ଏଇ ଯେଉଁ ପୋଷାକ ଦାୟିତ୍ୱରେ ତାକୁ ଲୁଗା ସଫା କରାହେଉଛି, କେଉଁଠି ରିପେୟାର ଥିଲେ ରିପେୟାର କରାହେଉଛି, ଆଇରନ୍ କରାହେଉଛି, ପ୍ୟାକିଂ କରାହେଉଛି ସ୍ୱତନ୍ତ୍ର ଭାବରେ ମ୍ୟୁନିସିପାଲିଟିର ଗୋଟେ ଲୋଗୋ ଦେଇକି, ଆଉ ଥରେ ନ୍ୟୁ ପ୍ୟାକିଂ କରିକି ଯାହାକୁ ଦରକାର ତାକୁ ଫ୍ରି ଅଫ୍ କଷ୍ଟରେ ଦିଆହେଉଛି। ଯେଉଁ ଲୋକମାନେ ଯେଉଁ ଫିଙ୍ଗା ହେଇଯାଇଥାନ୍ତା, ଯେଉଁଟାକି ଆମ ପଇସାଟା ଅପବ୍ୟବହାର ହେଇଥାନ୍ତା, ତାକୁ ବ୍ୟବହାରରେ ଆଉଥରେ ପୁଣି ଲାଗୁଛି। ଆମର ଏଇ ପୋଷାକକୁ ଆମର ଦୟାର କାନ୍ଥ କରିକି ଆମର ଇଏରେ ରଖାହେଉଛି ବଇଁଚବଣିଆ ଛକରେ, ସେ ଯାକ ମ୍ୟୁନିସିପାଲିଟି ଆମକୁ ଆଣିକିରି ଏଠି ଦେଇ ଦିଅନ୍ତି। ତାକୁ ଆମେ ବାଛ ବୁଛ କରିକିରି ଦେଖୁଛୁ କେଉଁଟା ଚିରା ଅଛି ଫଟା ଅଛି, ଯଦି ମଇଳା ବି ଥାଏ ତାକୁ ୱାସିଂ ମେସିନ୍ ଦ୍ୱାରା ଆମେ ସମସ୍ତେ ମିଶିକି ମେମ୍ବର ହିସାବରେ କାମ କରିକିରି ସେଇଟା ସଫାସୁତୁରା କଲା ପରେ ଦେଖୁଛୁ, ଯଦି ଚିରା ଫଟା ଥାଏ ତାକୁ ଆଇରନିଂ କରି ଷ୍ଟିଚିଂ କରୁଛୁ, ତାପରେ ଆଇରନିଂ କରି ପ୍ୟାକିଂ କରି ରଖୁଛୁ। ସେଇଟା ଯେ କୌଣସି ଗରିବ ଲୋକ ଆସିଲେ ମଧ୍ୟ ତାଙ୍କୁ ବିନା ମୂଲ୍ୟରେ ଦିଆଯାଏ ସେଇ କପଡ଼ା ଗୁଡ଼ିକ, ତାଙ୍କେ ମଧ୍ୟ ବହୁତ ଖୁସି ହେଇ ସେଇ କପଡ଼ା ଗୁଡ଼ିକ ନେଇକି ଯାଆନ୍ତି। ସେମାନେ ଏହି ଡ୍ରେସ୍ଗୁଡ଼ିକୁ ପ୍ରଥମେ ୱାଶିଂ ମେସିନ୍ରେ ପକାଇ ସଫା କରନ୍ତି, ଆଉ ତାପରେ ସେଗୁଡ଼ିକର ଚିରାଫଟାକୁ ମେସିନ୍ରେ ସିଲାଇ ଆଇରନ୍ ବି କରନ୍ତି, ଆଉ ସୁନ୍ଦର ଭାବେ ଜରି ପ୍ୟାକ୍ କରି ଥାକ କରି ରଖିଥାନ୍ତି। ଯେଉଁ ବ୍ୟକ୍ତିଙ୍କୁ ଦରକାର ସେମାନେ ଏହି ଗୃହକୁ ଆସି ମନପସନ୍ଦର ଡ୍ରେସ୍କୁ ସମ୍ପୂର୍ଣ୍ଣ ମାଗଣାରେ ନେଇପାରିବେ। ତ ଆମେ ଆକ୍ଚୁଆଲି ପ୍ରଥମେ ଗୋଟେ ୱାଲ୍ ଅଫ୍ କାଇଣ୍ଡନେସ୍ ଆରମ୍ଭ କରିଥିଲୁ, ସେଇ ଯେଉଁ ଆମ ବହିଜବଣିଆ ଛକରେ ଆରମ୍ଭ କରିଥିଲୁ। କିଛି ଦିନ ଗଲା ପରେ ଦେଖିଲୁ ଯେ ସେ ଜାଗାରେ ରହୁଛି, ଲୋକ ବେଶୀ ଆଗ୍ରହ ନେଉନାହାନ୍ତି। ତ ଆମେ ଭାବିଲୁ ଯେ ଦେଖିବା ଗୋଟେ ପ୍ୟାକିଂ କରି ଲୋକମାନଙ୍କୁ ଦେବା, ସୋ ଦ୍ୟାଟ୍ ଲୋକମାନେ ବି ୱିଥ୍ ଡିଗ୍ନିଟି ତାକୁ ନେଇକି ଯିବେ। ତ ସେଇଟା ଗୋଟେ କରିକି ତାକୁ ଚଲେଇଛୁ କାମ ବର୍ତ୍ତମାନ ପାଇଁ, ଲୋକ ନେଉଛନ୍ତି, ଆସି ବହୁତ ଲୋକ ଆସି ନେଉଛନ୍ତି, ଡେଲି 7-8 ଜଣ 5-7 ଜଣ ଲୋକ ଆସିକରି ନେଉଛନ୍ତି, ଗୋଟେ ସେଜ୍ ତାକୁ ମ୍ୟାନେଜ୍ କରୁଛନ୍ତି, ତାକୁ ଦେଇଛୁ, ସେମାନେ ତାକୁ ଷ୍ଟିଚିଂ ଫିଚିଂ କରିକି ଆଇରନ୍ କରିକି ଯାହା ଦରକାର ରିପେୟାର କରିକି ତାକୁ ଆମେ ପ୍ୟାକିଂ କରି ପ୍ରପର୍ଲି ଗୋଟେ ୱିଥ୍ ଡିଗ୍ନିଟି ନେବା ପାଇଁ ଗୋଟେ ପ୍ରୟାସ ଗୋଟେ ରଖିଛୁ ଆମେ। ସ୍ଥାନୀୟ ବଇଁଚବଣିଆଠାରେ ଏକ ଦୟାରକାନ୍ଥ ନାମକ ଏକ ସଂସ୍ଥାନରେ ଲୋକଙ୍କ ଦ୍ୱାରା ଦିଆଯାଉଥିବା ଲୁଗାପଟାକୁ ମ୍ୟୁନିସିପାଲିଟି ପକ୍ଷରୁ ପ୍ରତିଦିନ ଆଣି ଏଠାରେ ଦିଆଯାଏ। ଏପରିକି କିଛି ଲୋକ ଏଠାକୁ ଆସି ସେମାନଙ୍କର ପୁରୁଣା ଲୁଗାପଟା ସିଧାସଳଖ ଦେଇଥାନ୍ତି, ଆଉ ତାପରେ ସେଗୁଡ଼ିକୁ ନୂତନ ରୂପ ଦେଇ ମହିଳାମାନେ କିଛି ପାରିଶ୍ରମିକ ବି ପାଇଥାନ୍ତି। ହିଞ୍ଜିଳିରୁ କ୍ୟାମେରା ପର୍ସନ ଫିନର୍ଜଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ। ସୁନ୍ଦର ଭାବେ ସଜା ଯାଇଥିବା ଏହି ପୋଷାକଗୁଡ଼ିକୁ ଦେଖିଲେ ଗୋଟିଏ କଥା ହିଁ ମନରେ ଆସୁଛି ଯେ ବଳକା ଥିଲେ ଦିଅନ୍ତୁ ଆଉ ଦରକାର ଥିଲେ ନିଅନ୍ତୁ। ହିଞ୍ଜିଳିରୁ କ୍ୟାମେରା ପର୍ସନ ଫିନର୍ଜଙ୍କ ସହ ଅଶୋକ ବ୍ରହ୍ମା, ଓଡ଼ିଶା ରିପୋର୍ଟର। Thank you.